ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଏକ ଟ୍ରାଡ଼ିସନାଲ୍ ରେସିପି ବନେଇବି, ଯାହାର ନାମ ହେଉଛି ଆରିସା ପିଠା। ଏହାକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ଆମେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆରିସା ପିଠା ପାଇଁ ମୁଁ ଏଠି ହାଫ୍ କିଲୋ ଅରୁଆ ଚାଉଳକୁ 10 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେଇଛି। 10 ଘଣ୍ଟା ପରେ ଏକ ଷ୍ଟ୍ରେନରରେ ଚାଉଳକୁ ଛାଣିକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଗୋଟିଏ କଟନ୍ କପଡ଼ାରେ ଚାଉଳକୁ ପତଳା ଲେୟାର କରି ଫ୍ୟାନ୍ ପବନରେ 30 ମିନିଟ୍ ପାଇଁ ଶୁଖେଇଦେବା। ଚାଉଳରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଶୁଖେଇବେ। ଅଧିକ ସମୟ ଶୁଖେଇବେ ନାହିଁ କି ଖରାରେ ଶୁଖେଇବେ ନାହିଁ, ନହେଲେ ପିଠା ଭଲ ହେବ ନାହିଁ। 30 ମିନିଟ୍ ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଚାଉଳ, ଚାରିରୁ ପାଞ୍ଚଟି ଗୁଜୁରାତି, 10ରୁ 12ଟି ଗୋଲମରିଚକୁ ନେଇ ପାଉଡ଼ର କରିଦେବା। ଏହାକୁ ପୁରା ଚିକଣ କରିବେ ନାହିଁ, ଟିକେ ଖଦଡ଼ କରିବେ। ଏହାକୁ ଚାଲୁଣିରେ ଚଲେଇ ଦେବା। ମୋ ପାଖରେ ଚାଲୁଣି ନାହିଁ, ମୁଁ ଏଠି ଗୋଟେ ଷ୍ଟ୍ରେନରରେ ଚଲେଇ ଦେଉଛି। ଏଥିରେ ଯାହା ବି ଖଦଡ଼ ଅଂଶ ଥିବ ବାହାରିଯିବ। ଏହି ଖଦଡ଼ ଅଂଶକୁ ପୁଣି ପାଉଡ଼ର କରିଦେବା। ଯେଉଁଦିନ ଚାଉଳ ପାଉଡ଼ର କରିବେ, ସେଇଦିନ ହିଁ ଆରିସା ପିଠା କରିବେ, ନହେଲେ ପିଠା ଭଲ ହେବ ନାହିଁ। ମୁଁ ହାଫ୍ କିଲୋ ଚାଉଳ ପାଇଁ 300 ଗ୍ରାମ ଗୁଡ଼ ନେଇଛି। ଆପଣ ଯଦି 1 କିଲୋ ଚାଉଳ ନେବେ, 600 ଗ୍ରାମ ଗୁଡ଼ ନେବେ। ଟେଷ୍ଟ ପାଇଁ ମୁଁ ଏଠି ରାଶି, ଅଳ୍ପ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ ଗୁଡ଼ ଏବଂ ଅଳ୍ପ ପାଣି ଦେଇଦେବା। ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ମେଲ୍ଟ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଏଥିରେ ନଡ଼ିଆ ଏବଂ ରାଶିକୁ ଦେଇଦେବା। ଦେଖନ୍ତୁ, ଗୁଡ଼ ପାଗର କଲର୍ ଡାର୍କ ହେବାକୁ ଷ୍ଟାର୍ଟ ହେଲାଣି। ଗୁଡ଼ ପାଗ ହେଲାଣି କି ନାହିଁ ଜାଣିବା ପାଇଁ ଗୋଟେ ବାଉଲରେ ଅଳ୍ପ ପାଣି ନେବା। ଏଥିରେ ଗୁଡ଼ ପାଗକୁ ଦେଇଦେବା। ଯଦି ଗୁଡ଼ ପାଗ ସ୍ପ୍ରେଡ୍ ହେଇଯିବ, ଜାଣିବେ ଗୁଡ଼ ପାଗ ହେଇନାହିଁ। ମୁଁ ଏଠି ଗୁଡ଼କୁ ଧରିପାରୁଛି। ଏମିତି ଧରିପାରିଲେ ଜାଣିବେ ପାଗ ଆରିସା ପିଠା ପାଇଁ ପୁରା ରେଡ଼ି ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ଏଥିରେ ମିଶାଇବା। ଏକା ସାଙ୍ଗରେ ପକାଇବେ ନାହିଁ। ଏହାକୁ ଏମିତି କଣ୍ଟିନ୍ୟୁସ୍ ମିଶାଉଥିବେ। ଗୋଟେ ଚାମଚ ଘିଅକୁ ଏଥିରେ ଦେଇଦେବା। ଘିଅ ଦେଲେ ପିଠାର ବ୍ୟାଟରଟା ଜଲ୍ଦି ଶୁଖିବ ନାହିଁ। ଗୋଟେ କଡ଼େଇରେ ପିଠା ଛାଣିବା ପାଇଁ ତେଲକୁ ଗରମ କରିବା। ମୁଁ ଏଠି କ୍ଷୀର ପାଉଡ଼ରର ପକେଟ୍ ନେଇଛି। ଆପଣ ଯେକୌଣସି ପଲିଥିନ୍ ବି ନେଇପାରିବେ। ଏହା ଉପରେ କିଛି ଘିଅ ବା ତେଲକୁ ଲଗାଇଦେବା। ଜନ୍ତୁଣି 50% ଥଣ୍ଡା ହେଲା ପରେ ଅଳ୍ପ ଜନ୍ତୁଣିକୁ ହାତରେ ଆଣି ଗୋଲ କରିବା। ଏହି ଗୋଲକୁ ଜରିରେ ରଖି ଟିକେ ପ୍ରେସ୍ କରିଦେବା। ଏହାକୁ ବେଶୀ ମୋଟା କି ବେଶୀ ପତଳା କରିବେ ନାହିଁ। ଏବେ ଏହାକୁ ଛାଣିଦେବା। ଏମିତି ଆଉ ପିଠା ତିଆରି କରି ତେଲରେ ଦେଇଦେବା। ପିଠାକୁ ଓଲଟ ପାଲଟ କରି ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଦେଖନ୍ତୁ, ଆମର ଆରିସା ପିଠା ରେଡ଼ି ହେଇଗଲାଣି। ଏହାକୁ ବାହାରକୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏୟାରଟାଇଟ୍ ଡବାରେ 2 ମାସ ପର୍ଯ୍ୟନ୍ତ ଏହାକୁ ଷ୍ଟୋର୍ କରିକି ରଖିପାରିବା। ଆପଣ ଏହି ଆରିସା ପିଠାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ନମସ୍କାର।